ମାତରମ୍। ଓଡ଼ିଶା ମୋଟର ଚାଳକ ସଂଘର ଆଜି 22ତମ ରାଜ୍ୟ କାର୍ଯ୍ୟକାରିଣୀ କମିଟିର ବୈଠକ ଫୁଲବାଣୀ ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ମୋଟର ଚାଳକ ସଂଘ ରାଜ୍ୟ ସାଧାରଣ ସମ୍ପାଦକ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ଆଜିର କାର୍ଯ୍ୟକାରିଣୀ ବୈଠକରେ ଅନୁମୋଦନ ନେଇଥିବା ଆଲୋଚନା ଉପରେ ଦୁଇ ପଦ ବିବରଣୀ ରଖିବେ। ଆଜି 22ତମ ରାଜ୍ୟ କାର୍ଯ୍ୟକାରିଣୀ କମିଟିର ବୈଠକ ଫୁଲବାଣୀର ସେନାପତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ 30ଟା ଜିଲ୍ଲାରୁ ଆମର ମୁଖ୍ୟ କାର୍ଯ୍ୟକର୍ତ୍ତାମାନେ ଆସି ଉପସ୍ଥିତ ରହିଥିଲେ ଏବଂ ଏହି ବୈଠକରେ ନିଜ ନିଜର ସଂଗଠନକୁ ବୃଦ୍ଧି କରିବା, ସଂଗଠନକୁ ଶୃଙ୍ଖଳିତ କରିବା, ସଂଗଠନକୁ ବ୍ୟବସ୍ଥିତ କରିବା ଏବଂ ସରକାରଙ୍କ ପାଖରେ ଚାଳକମାନଙ୍କର ନ୍ୟାଯ୍ୟ ଦାବି ଉତ୍ଥାପନ କରିବା ଆଉ ଶୃଙ୍ଖଳିତ ଭାବରେ କାର୍ଯ୍ୟ କରିବା ପାଇଁ ଆଜି ଏହି ବୈଠକରେ ନିଷ୍ପତ୍ତି ନିଆଗଲା ଏବଂ 10ଟି ବିଷୟକୁ ଏଠି ପ୍ରସ୍ତାବ ଗୃହୀତ କରାଗଲା। ସେଥିମଧ୍ୟରୁ ସମସ୍ତେ ସହମତି ଦେଇ ଆଜି ଶୃଙ୍ଖଳିତ ଭାବରେ ଏକ ବୈଠକର ସମାପନ ଏବେ ଘଟିଛି। ଆଗାମୀ ଦିନରେ ସଂଘକୁ ସୁଦୃଢ଼ କରିବା ପାଇଁ ସମସ୍ତ କାର୍ଯ୍ୟକର୍ତ୍ତା ନିଷ୍ପତ୍ତି ନେଇ କାର୍ଯ୍ୟ କରିବେ ବୋଲିକିରି ପ୍ରତିଶ୍ରୁତିବଦ୍ଧ ହୋଇ ଏକତ୍ରିତ ହୋଇଥିଲେ। ଆଗାମୀ ଦିନରେ ଆପଣଙ୍କର ସଂଗଠନ ତରଫରୁ କୌଣସି ବଳ ପ୍ରଦର୍ଶନ କରିବା କିମ୍ବା ରାଲି ବିଷୟରେ କିଛି ଆଲୋଚନା ହେଇଛି କି ସାର୍? ଆଗାମୀ ଦିନରେ ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ କରିବା ପାଇଁ ଆଲୋଚନା ହୋଇଛି ଏବଂ ଚାଳକମାନଙ୍କୁ ତାଙ୍କ କର୍ତ୍ତବ୍ୟ ପ୍ରତି ଏବଂ ତାଙ୍କୁ ତାଙ୍କ କର୍ତ୍ତବ୍ୟରେ ଏଜୁକେଟେଡ଼ କରାଇବା, ତାଙ୍କୁ ଶିକ୍ଷିତ କରାଇବା, ଏ ବାବଦରେ ମଧ୍ୟ ବିସ୍ତୃତ ଆଲୋଚନା ହୋଇଛି। ଧନ୍ୟବାଦ।